ଅଂଶୁମାନ ତୁମେ ଅପସରିଗଲ କାହିଁ ବିଗତ ଦିନରୁ, ସ୍ମୃତି ହୋଇ ଆଜି ରହିଯାଏ ସବୁ ତୁମର ସେ ଅଫେରା ରାଇଜରୁ। ସୂର୍ଯ୍ୟ ପରି ଦାଉ ଦାଉ ହୋଇ ବିଞ୍ଚୁଥିଲ କେତେ ଯେ କିରଣ, କିନ୍ତୁ ଆଜି ସଭିଙ୍କର ମନରେ ତୁମେ ରହିଗଲ ହୋଇ ଅବିସ୍ମରଣୀୟ। ତୁମେ ସିନା ଅଦିନରେ ଝଡ଼ିଗଲ ଦେଇ ଆମକୁ ଦାରୁଣ ଦୁଃଖ, ଯେଉଁଠାରେ ଥାଅ ତୁମେ ଭଲରେ ଥାଅ, ବିଭୁ ତୁମକୁ ଦିଅନ୍ତୁ ଅଶେଷ ଆଶିଷ। ସୂର୍ଯ୍ୟର ଅନ୍ୟ ନାମ ଅଂଶୁମାନ। ସୂର୍ଯ୍ୟର ଉଦୟ ଅଛି ଆଉ ଅସ୍ତ ବି ଅଛି। ସଂସାରରେ ଜୀବଜଗତକୁ ବଞ୍ଚିବାକୁ ସୂର୍ଯ୍ୟରଶ୍ମିର ଆବଶ୍ୟକ, ଯେପରି ସୂର୍ଯ୍ୟାଲୋକ ବିନା ଜଗତ ଅନ୍ଧାର। ସୂର୍ଯ୍ୟର ଆବଶ୍ୟକ ସାରା ଜଗତକୁ ଯେମିତି ଏକ ପରିଚୟ ଦେଇଛି, ସେହିପରି ସୂର୍ଯ୍ୟର ଅନ୍ୟ ନାମ ଅଂଶୁମାନ ଏମିତି ଏକ ପରିଚୟ ଦେଇଛି ଯାହାର ଉଦୟ ଅଛି କିନ୍ତୁ ଅସ୍ତ ନାହିଁ। କାରଣ ଅଂଶୁମାନ ଏକ ଯୁବକର ନାମ ଯାହା ସମଗ୍ର ସଂସାରରେ ସୂର୍ଯ୍ୟ ପରି ପ୍ରଚଣ୍ଡ ଆଲୋକ ଭରିଦେଇଛି। ସେଇ ଅବହେଳିତ ନିଷ୍ପେଷିତ ଦୁଃଖୀ ଦରିଦ୍ରଙ୍କ ଜୀବନରେ ଆପଣମାନେ ହୁଏତ ବୁଝିବାରେ ଗଳ୍ପ ଲାଗୁଥିବ, କିନ୍ତୁ ଏହା ସତ୍ୟ। ସେ ଆଉ କେହି ନୁହେଁ, ସେ ହେଉଛି ଏକ ବିରାଟ ଶବ୍ଦ ଯାହା ସଭିଙ୍କ ହୃଦୟର ସ୍ପନ୍ଦନ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଗତ ଦିନରେ କେତେ ବି ନାଁ ଥିଲେ ମଧ୍ୟ ଅଂଶୁମାନ ଏକ ସ୍ୱତନ୍ତ୍ର ନାଁ, ଯିଏ ବେସାହାରାଙ୍କ ସାହାରା, ଦୁଃଖୀଙ୍କ ସୁଖ, ଅନ୍ଧର ଲଉଡ଼ି ସାଜିଛି, ଅସହାୟଙ୍କ ସ୍ୱପ୍ନର ସାହାଯ୍ୟ ହୋଇ ଏକ ଦିଗ୍ଦର୍ଶନ ଦେଉଛି। ସେହି ଦ୍ରୁମ ଆଜି ନାହିଁ ସତ, କିନ୍ତୁ ଆଜି ଦୁଃଖୀଙ୍କ ମୁହଁରେ ହସ ଫୁଟାଇ ସଂସାରକୁ ଏକ ନୂଆ ବାର୍ତ୍ତା ଦେଉଛି। ହଁ ଆଜ୍ଞା, ଦୀର୍ଘ 14 ବର୍ଷର ସେହି ଯୁଗାନ୍ତକାରୀ ଐତିହାସିକ ପରିଚୟ ସୃଷ୍ଟି କରିଚାଲିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଯାହା ଖାଲି ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର କିଛି ଜିଲ୍ଲାରେ ନିରନ୍ତର ସେବା ଯୋଗାଇ ସବୁ ବାଧା ବିଘ୍ନର ସମ୍ମୁଖୀନ ହୋଇ ସାଧାରଣ ଅବହେଳିତ ନିଷ୍ପେଷିତଙ୍କର ଅନ୍ଧକାର ଜୀବନରେ ଭରିଦେଇଛି ଆଲୋକ। ଶୁଷ୍କ ମୁହଁରେ ହସ, ବେସାହାରା ପାଇଁ ଆଶା ଆଉ ଭାଙ୍ଗିଯାଇଥିବା ସ୍ୱପ୍ନକୁ ତିଆରି କରୁଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଜଣେ ପ୍ରତିଭାବାନ ଯୁବକ ଯିଏକି ଆଜି ଆଉ ନାହାନ୍ତି, ତଥାପି ସେ ଅମର, ଆବଶ୍ୟକ ପଡ଼ିବା ମାତ୍ରେ ସଭିଙ୍କ ମୁହଁରେ ଆସେ ଗୋଟିଏ ନାଁ, ଅଂଶୁମାନ। ଏକଥା ସତ ଯେ ଭଲ ମଣିଷମାନେ ଏ ଦୁନିଆକୁ ଖୁବ୍ କମ୍ ଦିନ ପାଇଁ ଆସିଥାନ୍ତି, କିନ୍ତୁ ଏହି ଅଳ୍ପ ଦିନ ଭିତରେ ସେମାନଙ୍କର ଆତ୍ମୀୟତା ଓ ସେବା ତାଙ୍କୁ ଯୁଗ ଯୁଗ ପାଇଁ ଅମର କରିଦିଏ। ଯାଜପୁରର ପୂର୍ବତନ CDMO ସ୍ୱର୍ଗତ ଡାକ୍ତର ରମେଶ ଚନ୍ଦ୍ର ସାହୁ ଓ ମିନତୀ ସାହୁଙ୍କର ସାନ ପୁଅ ଅଂଶୁମାନ ବି ଥିଲେ ସେମିତି ଜଣେ ମନ କିଣି ନେଉଥିବା ପିଲା, ଯିଏ ଆମ ଗହଣରେ ନଥାଇ ବି ଆମକୁ ଏକାଠି କରିପାରିଛନ୍ତି। ଆଉ ତାଙ୍କରି ସ୍ମୃତିରେ ଗତ 14 ବର୍ଷ ହେଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅନେକ ଅସହାୟ ମଣିଷଙ୍କର ଆଶା ବାଡ଼ି ହେବା ପାଇଁ ପ୍ରୟାସ ଜାରି ରଖିଛି। ଅଂଶୁମାନଙ୍କ 2 ବଡ଼ ଭାଇ ସୀତାଂଶୁ ଓ ହିମାଂଶୁଙ୍କ ମାର୍ଗଦର୍ଶନରେ ନିଷ୍ପେଷିତ ତଥା ଅବହେଳିତ ଲୋକଙ୍କ ପାଇଁ ଜନ୍ମ ନେଇଥିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଏହାରି ଭିତରେ ଧର୍ମର ଭୂଇଁ ଧର୍ମଶାଳାକୁ ସମୃଦ୍ଧ କରିବା ପାଇଁ 2010 ମସିହାରୁ ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା ଓ ଶିକ୍ଷା ବିକାଶ ପାଇଁ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ସ୍ଥାନୀୟ ଯୁବକଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇ ବିଭିନ୍ନ ବିଭାଗର ବହୁ ଖ୍ୟାତନାମା ଡାକ୍ତରଙ୍କୁ ଆମନ୍ତ୍ରଣ କରାଯିବା ସହିତ ହଜାର ହଜାର ଗରିବ ଲୋକଙ୍କୁ ମାଗଣା ଚିକିତ୍ସା କରାଯାଉଛି, ଏପରିକି ମାଗଣାରେ ମଧ୍ୟ ଔଷଧ ବଣ୍ଟନ କରାଯାଉଛି। ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତର ଅଭାବରୁ ଯେମିତି କାହାର ଜୀବନ ନଯାଉ ସେ ନେଇ ସବୁବେଳେ ତତ୍ପର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ସେପଟେ ଶିକ୍ଷାକୁ ମଧ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ପତ୍ର, ତା ସହିତ ପାଠ୍ୟ ପୁସ୍ତକ ଯୋଗାଇ ଦିଆଯାଉଛି। ଏହା ସହିତ ନଦୀ ବଢ଼ି ସମୟରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଥଇଥାନ କରାଯିବା ସହିତ ସେମାନଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା, ରନ୍ଧା ଓ ଶୁଖିଲା ଖାଦ୍ୟ, ବସ୍ତ୍ର,
ତଥା ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ଆଗେଇ ଆସିଛନ୍ତି ସାହସୀ ଯୁବକମାନେ। ଏହା ସହିତ ଘର ପୋଡ଼ି ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସବୁବେଳେ ସାଧାରଣ ଲୋକଙ୍କ ସହିତ ଠିଆ ହୋଇ ଆସୁଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ବେସାହାରା ଲୋକଙ୍କର ମୃତ୍ୟୁ ପରେ ତାଙ୍କର ଦାହ ପାଇଁ ମଧ୍ୟ ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଦିଆଯାଉଛି। ଆଉ ମହାମାରୀ କରୋନା ଥିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପାଇଁ ଏକ ପରୀକ୍ଷାର ବେଳ। କଟକଣାର ପରିଧି ଭିତରେ ରହି ମଧ୍ୟ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଥିଲା ଏହି ସମୟର ଏକ ବଡ଼ ଆହ୍ୱାନ। ଆଉ ଏହାରି ଭିତରେ ଏକ ରକ୍ତଦାନ ଶିବିର ଆୟୋଜନ କରି 360 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲା ଟ୍ରଷ୍ଟ। ଆଉ ରାଜ୍ୟରେ ବେଶ ପ୍ରଶଂସିତ ମଧ୍ୟ ହୋଇଥିଲା। ଏହି କରୋନା ସମୟରେ ଅନେକ ଲୋକ କାମଧନ୍ଦା ହରାଇ ଘରେ ବସିଥିବା ବେଳେ ଟ୍ରଷ୍ଟ ପକ୍ଷରୁ ସେମାନଙ୍କ ପରିବାରକୁ ଶୁଖିଲା ଓ ରନ୍ଧା ଖାଦ୍ୟ ଘରେ ଘରେ ପହଞ୍ଚାଇ ଦିଆଯାଉଥିଲା। ଏପରିକି ଏହି ମହାମାରୀ ସମୟରେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଏଲ୍ବୋ ଷ୍ଟିକ୍ ଏବଂ ୱାର୍କର୍ ସ୍ଲାଇଡ୍ ପ୍ରଦାନ କରାଯାଇଥିଲା। ରାଜ୍ୟ ବାହାରେ ରହୁଥିବା ଲୋକଙ୍କୁ ଘରକୁ ଫେରାଇ ଆଣିବାରେ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କହିବାକୁ ଗଲେ ମହାମାରୀର କରାଳ ବେଳାରେ ଦେବଦୂତ ସାଜି ଅସହାୟ ଲୋକଙ୍କ ପାଖରେ ପହଞ୍ଚିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କେବଳ କରୋନା କାହିଁକି ଆଜ୍ଞା, କରୋନା ପୂର୍ବରୁ ଓ ପରେ ବି ଲୋକଙ୍କ ପାଇଁ ଆଗେଇ ଆସିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ଆଗକୁ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା କର୍ତ୍ତବ୍ୟରତ ଏବଂ ପ୍ରତିଶ୍ରୁତିବଦ୍ଧ। କେବଳ ଧର୍ମଶାଳା ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଥିବା ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ।